ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ସମ୍ପାଦକ ଅଟେ। ଆଜିର ସାରସ୍ୱତୀ ବିକାଶର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ବହୁତ ଖୁସିର ବିଷୟ, ମହାପ୍ରଭୁ କ୍ଷେତ୍ରପାଳ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଏହି ପ୍ରାଙ୍ଗଣ ଭିତରେ ଆଜି ହେଉଛି ଏହି ଶିଶୁ ବିକାଶର ତୃତୀୟ ବାର୍ଷିକ ଉତ୍ସବ, ଯେଉଁ ଉତ୍ସବରେ ସେବାୟତ ପରିବାରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ଗୋଟେ ବହୁତ ଖୁସି ଲାଗିଲା, ଏଇ ଉତ୍ସବ, ଏଇ ସ୍କୁଲର ଯେଉଁ ଜିନିଷଟି ବର୍ତ୍ତମାନ ସମୟରେ ଅଭାବ ରହିଯାଉଛି। ଶିକ୍ଷା ତ ସମସ୍ତେ ପଢ଼ୁଛନ୍ତି, ପାଠ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ ଅନୁଗମ ହେଉଛନ୍ତି। ଏଇଟା ଆମର ହେଉଛି ସାଂସ୍କୃତିକ, ଯେଉଁଟାକି ଆମ ସନାତନ ଧର୍ମର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଏଠି ପାଠ ସହିତ ଆମ ସଂସ୍କୃତି ବିଷୟରେ ଶିକ୍ଷା ଦିଆଯାଏ। ଯେଉଁ ଜିନିଷଟି ଆଜି ମୁଁ ଶୁଣିଲି ଏବଂ ଦେଖିଲି ମଧ୍ୟ, ଏଠି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଶିଶୁ ପ୍ରାରମ୍ଭ ଠାରୁ ଆରମ୍ଭ କରି ପ୍ଲେ ସ୍କୁଲରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲର ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥା ଭିତରେ ପିଲାଙ୍କୁ ପାଠ ସହିତ ଷାଠ ଶିଖାଯାଉଛି, ଉତ୍ତମ ସଂସ୍କାର ଶିଖାଯାଉଛି, ଯେଉଁଥିରେ ଆମ ଧର୍ମର, ଆମ ସନାତନ ଧର୍ମର ଉନ୍ନତି ହେବ। ଏବଂ ଶିଶୁ ଶିଶୁ କଳାକାରମାନେ ଏଠି ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ କରିବେ। ମହାପ୍ରଭୁଙ୍କ ପାଖରେ ଏଇ ଲୋକନାଥଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରୂପରେ ଏ ସ୍କୁଲ ଉପରେ ରହିବ, ଯେଉଁଥିରେ ତାଙ୍କ ପ୍ରାଙ୍ଗଣ ରହୁଛି। ମାନେ ଆମେ ମଧ୍ୟ ନିଶ୍ଚିନ୍ତ ମହାପ୍ରଭୁଙ୍କ ପାଖରେ ଜଣେଇବୁ, ଏଇ ସ୍କୁଲର ଉନ୍ନତି ହେଉ ଏବଂ ସ୍କୁଲରେ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭାବରେ କିଛି ନାଁ କରନ୍ତୁ, ଯେଉଁଥିରେ କି ଆମ କ୍ଷେତ୍ରର, ଆମ ମନ୍ଦିରର, ଆମର ଏବଂ ଏଇ ସ୍କୁଲର ସାରା ଭାରତ ବର୍ଷରେ ନାମ ରହୁ। ମୁଁ ଶିଶୁ ବିକାଶ ବିଦ୍ୟାମନ୍ଦିର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ରାଉତରାୟ। ଆଜିର ତୃତୀୟ ବାର୍ଷିକ ଉତ୍ସବରେ ଆମର କୁନି କୁନି ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଥିଲା, ଆଜି ସେମାନଙ୍କୁ ପ୍ରାଇଜ୍ ଦିଆଯାଉଛି। ଏବଂ ଶିକ୍ଷା କେମିତି ଭଲ ହୋଇପାରିବ, ପିଲାଙ୍କୁ ସଂସ୍କାର, ଭଲ ସଂସ୍କାର ଦିଆଯିବ, ପିଲା କେମିତି ଭବିଷ୍ୟତ ଭଲ ମଣିଷ ହୋଇପାରିବେ, ଆମେ ତାଙ୍କୁ ଗୁରୁତ୍ୱ ଦେଉଛୁ। ଉତ୍ତମ ଭବିଷ୍ୟତ କେମିତି ଗଢ଼ି ଉଠିବ, ତେଣୁ ଶିକ୍ଷା ଦିଆଯାଉଛି ଏବଂ ଗୀତା ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଶିଖାଯାଉଛି।